ବିନା ତେଲ ମସଲାରେ ଘରେ ଥିବା ମାତ୍ର ତିନୋଟି ଜିନିଷରେ ବନାନ୍ତୁ ଟେଷ୍ଟି ଏବଂ ହେଲ୍ଦି ଜଳଖିଆ। ଏହା ଏତେ ନରମ ଯେ ପାଟିରେ ଦେଲେ ପୁରା ମିଳେଇ ଯିବ। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଏହି ଜଳଖିଆ ତିଆରିବା ପାଇଁ ମୁଁ ଏଠାରେ 2 ଗିନା ସୁଜି ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଅଳ୍ପ ଅଳ୍ପ କରି ସେହି ଗିନାରେ ହିଁ 1.5 ଗିନା ପାଣି ଦେବା। ଯେଉଁ ଗିନାରେ ସୁଜି ମାପ କରିଥିଲି, ସେଇ ଗିନାରେ ହିଁ ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ 1.5 ଗିନା ପାଣି ଦେଇଛି। ଆଉ ଅଧା ଗିନା ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଦେଇଛି। ଟୋଟାଲ 2 ଗିନା ସୁଜିକୁ 2 ଗିନା ପାଣି ଦେଇଛି। ସୁଜି ଫୁଲିବା ପାଇଁ 10 ମିନିଟ୍ କଭର କରି ରଖିଦେବା। ଏପଟେ ନଡ଼ିଆ ପୁର ପ୍ରସ୍ତୁତ କରିନେବା। ଗୋଟେ କଡ଼େଇ ଗରମ କରି ଗୁଡ଼ ପକାଇବା। ସେଥିରେ ନଡ଼ିଆ ପକାଇବା। ନଡ଼ିଆ ଗୁଡ଼କୁ ଭଲ କରି ପାଗ କରିନେବା। 10 ମିନିଟ୍ ହେଇଗଲାଣି। ସୁଜି ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ବେକିଂ ପାଉଡର ପକାଇବା। ଅଳ୍ପ ଟିକିଏ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ବେକିଂ ପାଉଡର ନାହିଁ, ତାହେଲେ ଆପଣ ଇନୋ ମଧ୍ୟ ପକାଇ ପାରିବେ। ଜଳଖିଆ ବନେଇବା ପାଇଁ ମୁଁ ଏଠାରେ ଗୋଟିଏ ଆପେ ପ୍ୟାନ୍ ନେଇଛି। ଗୋଟେ ଡ୍ରପ୍ ତେଲ ଦେଇକି ସବୁ ହୋଲରେ ଭଲ ଭାବରେ ଲଗେଇ ନେବା। ଗୋଟେ ପ୍ୟାନ୍ରେ କିଛି ପାଣି ଗରମ କରି ନେଇଛି। ତା ଉପରେ ଆପେ ପ୍ୟାନ୍ଟିକୁ ରଖିଦେବା। ଆପଣ ଚାହିଁଲେ ଏହାକୁ ଇଟିଲି ଛାଞ୍ଚରେ ମଧ୍ୟ କରିପାରିବେ। ପ୍ରଥମେ ଅଳ୍ପ ଅଳ୍ପ ବ୍ୟାଟର ଦେଇଦେବା। ସବୁ ହୋଲରେ ପ୍ରଥମେ ଅଳ୍ପ ଅଳ୍ପ ବ୍ୟାଟର ଦେଇଦେବା। ତାପରେ ସେଥିରୁ କିଛି ନଡ଼ିଆ ପୁରକୁ ପ୍ରଥମେ ଗୁଳା କରିକି ରଖିବା। ନଡ଼ିଆ ପୁରକୁ ଏହିପରି ଭଲ ଭାବରେ ପ୍ରେସ୍ କରିଦେବା। ତା ଉପରେ ପୁଣି ଆଉ ଥରେ ଅଳ୍ପ ଅଳ୍ପ ବ୍ୟାଟର ଦେଇଦେବା। ବେଶୀ ଫୁଲ କରିବେନି, ପିଠା ଫୁଲିବ, ନହେଲେ ସବୁ ପରସ୍ପର ଏକାଠି ମିଶିଯିବ। ଏହିପରି ଭାବରେ ଆମେ ସବୁଥିରେ ନଡ଼ିଆ ପୁର ଦେଇଦେବା। ଆପଣ ଯେତିକି ମିଠା ଖାଇବେ, ସେହି ଅନୁସାରେ ନଡ଼ିଆ ପୁର ଦେବେ। ତା ଉପରେ ଆଉ ଅଳ୍ପ ଅଳ୍ପ ବ୍ୟାଟର ଦେଇକି କଭର କରିଦେବା। ଏହା ଖୁବ୍ ଶୀଘ୍ର ହେଇଯାଇଥାଏ। ପ୍ରାୟ 10 ମିନିଟ୍ ଲାଗିବ। 10 ମିନିଟ୍ ଭିତରେ ଏହା ରେଡ଼ି ହେଇଯିବ। ଏହା ବନେଇବା ଖୁବ୍ ସହଜ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମର ଜଳଖିଆ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏହା ଗରମ ଥିବା ଅବସ୍ଥାରେ ହିଁ କେତେ ସହଜରେ ବାହାରି ଆସୁଛି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ ଏବଂ ବିନା ତେଲ ମସଲାରେ ତିଆରି ହେଇଥିବାରୁ ଏହା ବହୁତ ହେଲ୍ଦି ମଧ୍ୟ। ଏହାକୁ ଆପଣ ଯେକୌଣସି ଓଷା ବ୍ରତରେ ମଧ୍ୟ ବନେଇକି ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। Thanks for watching.